କଣ୍ଢେଇଟେ ତୁମ ଅଝଟ କଣ୍ଢେଇ ମା ଥିଲେ ଦୁଧ ଭାତ ଦିଅନ୍ତା ଖୁଏଇ। ଆଜି ମୋ କୋଳରେ ବସି ଜନ ଦେଖୁଥାରେ ବାବୁ, କାଲି ତୋ କାନ୍ଧରେ ମତେ କୋକେଇରେ ନବୁ। ମା ତୋର ତାୟୁଷ ଦେଇଛି ତୋ ହାତେ, କୋଟି ପରମାୟୁ ନେଇ ଜିଥିବୁ ସତେ। ବାପ କହିଲାଣ ଏଇ ମୋ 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 ଧୋରେ ବାଇଆ ଧୋରେ ବାଇଆ ଧୋ। ମା କୋଳ ସୁଖ ଭାଗେ ନାହିଁ ସିନା ବାପ କୋଳରେ ତୁ ଶୋ। ବାପ କୋଳରେ ତୁ ଶୋ। ଧୋରେ ବାଇଆ ଧୋ।